ପିଲାମାନେ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ତ୍ରିଭୁଜର ସର୍ବସମତା ବିଷୟରେ ଆଲୋଚନା କରିଥିଲେ। ବାବା ବା ସର୍ବସମତା, ବାପ ବା ସର୍ବସମତା, ଆଉ ଗୋଟେ ହେଲା ସକ ବା ସର୍ବସମତା। ଆଜି ବୀଜଗଣିତର ଯେଉଁ ବୀଜଗଣିତ ଗୁଣନ ଅଛି, ବୀଜଗଣିତ ଗୁଣନ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁ ବୀଜଗଣିତ ଗୁଣନ ଅଛି ଏସବୁ ଉନ୍ନତି ଯାକ ପାଳିଲେ ସିକ୍ସ ଏକ୍ସ ସ୍କୋୟାର ନାଇନ୍ ଏକ୍ସ ଏଠି ଫୋର୍ ଏକ୍ସ
ଋଣାତ୍ମକ କମ ଅଛି ନଅ ଚାଲିଲେ କେତେ ହେଲା ପାଞ୍ଚ ପ୍ଲସ ଫାଇଭ ଏକ୍ସ ଏଠି ମାଇନସ ସିକ୍ସ ଚିହ୍ନ ପରିବର୍ତ୍ତନ ହେଲେ ଅଲଗା ହେଇଯାଉଛି। ତାପରେ ଏଇଟା ମୁଁ କରିଛି ଏଠି କ'ଣ କରିବି ଏଠି ପ୍ରଶ୍ନରେ ଏଟା ମାଇନସ ଏଇଟା ପ୍ଲସ ହେଲା ତାହେଲେ ଏଟା କ'ଣ ହବ ଦେଖ ଏଠି ଚେଞ୍ଜ ବି ହେଇଯିବ ଦେଇଦିଅ କିନ୍ତୁ ସେଇଟା ଆମେ ଛୋଟ ପଢ଼ିଥିଲେ ପୂର୍ବା ପାଠରେ ସେ ଚେଞ୍ଜ ହେଉଛି ଚିହ୍ନଟା ଥ୍ରୀ ଏକ୍ସରେ ମାଇନସ ଥ୍ରୀ ଗୁଣିଲେ କେତେ ହେଲା ଥ୍ରୀ ଏକ୍ସ ଇଣ୍ଟୁ ମାଇନସ ଥ୍ରୀ ପ୍ଲସ ଟୁ ଇଣ୍ଟୁ ଟୁ ଏକ୍ସ ଏ ଗୋଟେ ପଦ ପ୍ଲସ ଟୁ ଇଣ୍ଟୁ ମାଇନସ ଥ୍ରୀ ହେଲା ଏଟା ଟୁ ଏଟା ବାର ନୁହଁ ଟୁ ତାହେଲେ କେତେ ହେଲା ତିନି ଦୁନେ ଛଅ ସିକ୍ସ ଏକ୍ସ ସ୍କୋୟାର ପ୍ଲସ ଥ୍ରୀ ଏକ୍ସରେ ମାଇନସ ଥ୍ରୀ ଗୁଣିଲେ କେତେ ମାଇନସ ନାଇନ ଏକ୍ସ ପ୍ଲସ ଦୁଇ ଦୁନେ ଚାରି ଫୋର ଏକ୍ସ ତାପରେ ଟୁରେ ମାଇନସ ଥ୍ରୀ ଗୁଣିଲେ ମାଇନସ ସିକ୍ସ ହେଲା ତାହେଲେ କେତେ ଦେଖ ଏଠି ସିକ୍ସ ଏକ୍ସ ସ୍କୋୟାର ମାଇନସ କ'ଣ ଅଛି ତେଣୁ ମାଇନସ ନଅ ଚାରିରେ ପାଞ୍ଚ ମାଇନସ ଫାଇଭ ଏକ୍ସ ମାଇନସ ସିକ୍ସ ହେଲା ଦେଖ ହେଉଛି ତାପରେ ମୁଁ ଦୁଇଟାଙ୍କୁ ମାଇନସ କରିବି ଏଠି ଦୁଇଟାଙ୍କୁ ମାଇନସ କରିବି ଏପଟେ ଚେଞ୍ଜ କରିନି ପରେ କରିବା ଆଗ ଏତିକି ବୁଝିସାର ତାହେଲେ ଏଇଟା ସବୁ ଅଲଗା ହେଇଯିବ ସେତିକି କ'ଣ ସମାନ ଅଛି ଚିହ୍ନ ବୋଲି ସେ ରହିଲା ଥ୍ରୀ ଏକ୍ସ ଇଣ୍ଟୁ ଟୁ ଏକ୍ସ ତାପରେ ଏଇଟା କ'ଣ ହବ ଦେଖ ଥ୍ରୀ ଏକ୍ସ ଇଣ୍ଟୁ ମାଇନସ ଥ୍ରୀ ଥ୍ରୀ ଏକ୍ସ ଇଣ୍ଟୁ ମାଇନସ ଥ୍ରୀ ପ୍ଲସ ଟୁ ଇଣ୍ଟୁ ଟୁ ଏକ୍ସ ଟୁ ଇଣ୍ଟୁ କରିଥିଲି ଅଠା ଏଇଟା କରିଥିଲି ସରି ଏଇଟା ମାଇନସ କରିବା ପରା ତାହେଲେ ଏଇଟା କେତେ ହେଲା ମାଇନସ ଟୁ ଇଣ୍ଟୁ ମାଇନସ ମାଇନସ ଟୁ ଇଣ୍ଟୁ ଟୁ ଦୁଇଟା ମୁଁ ମାଇନସ କରିଦେଲା ହେଲା ଏଇଟା ହେଲା ତାପରେ କ'ଣ ଦେବା ନା ମାଇନସ ଟୁ ଇଣ୍ଟୁ ମାଇନସ ଥ୍ରୀ ଗୁଣ ସେଥି ଦେଖ ତାହେଲେ ଏଇଟା ଦେଖ ଏଇଟା ତ ସେଇ ସମାନ ଅଛି ସିକ୍ସ ଏକ୍ସ ସ୍କୋୟାର ପ୍ଲସ୍ ଦେଖ ଥ୍ରୀ ଏକ୍ସରେ ମାଇନସ ଥ୍ରୀ ହେଲେ ମାଇନସ ନାଇନ ଏକ୍ସ ପ୍ଲସ୍ ମାଇନସ ଟୁରେ ଟୁ ଏକ୍ସ ଏଟା ଟୁ ଏକ୍ସ ଚାଲିଛି ଟୁ ଏକ୍ସ ଏଟା ଟୁ ଏକ୍ସ ମାଇନସ ଟୁରେ ମାଇନସ ଟୁରେ ଟୁ ଏକ୍ସ ଗୁଣିଲେ ମାଇନସ ଫୋର ଏକ୍ସ ପ୍ଲସ୍ ମାଇନସ ଟୁରେ ମାଇନସ ଥ୍ରୀ ଗୁଣିଲେ ସିକ୍ସ ତାହେଲେ କେତେ ହେଇଗଲା ସିକ୍ସ ଏକ୍ସ ସ୍କୋୟାର ପ୍ଲସ୍ ଚିହ୍ନ ପଛ ଦେବା ମାଇନସ ନାଇନ ଏକ୍ସ ମାଇନସ ଫୋର ଏକ୍ସ ହେଲେ ମାଇନସ ଦୁଇଟା ହବ ମାଇନସ ଥାର୍ଟିନ୍ ଏକ୍ସ ପ୍ଲସ୍ ସିକ୍ସ ସେ ପ୍ରଶ୍ନ କେବଳ ଚେଞ୍ଜ ହେଇଗଲେ ଟିକେ ଚିହ୍ନ ଆମର ଉତ୍ତର ବି ପୁରା ଅଲଗା ଆସୁଛି ଦେଖିଲ ଏବେ ଗୋଟେ ତିନି ଟିକିଆ କରିବା ଦୁଇ ଟିକିଆ କଲେ ତାପରେ ଏବେ ଟିକେ ତିନି ଟିକିଆ ଗୋଟେ କରିକି ଆଗ ପ୍ଲସ୍ରେ କରିବା ପରବର୍ତ୍ତୀ କ୍ଲାସ୍ରେ ପୁଣି ମାଇନସ୍ରେ ବି କରିବା ତିନି ଟିକିଆ ଗୋଟେ କରିବା ଦେଖ ପ୍ରଥମେ ଏକ ନମ୍ବରଟା ଆମର ଦେଇଛି କ'ଣ ନା ଟୁ ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ ଏକ୍ସ ପ୍ଲସ୍ ଥ୍ରୀ ଇଣ୍ଟୁ ଗୁଣିବା କେତେ ନା ଥ୍ରୀ ଏକ୍ସ ସ୍କୋୟାର ମାଇନସ ଦେଇଛି କଥା ମାଇନସ ଫୋର ଏକ୍ସ ମାଇନସ ଟୁ ଏ ପ୍ରଶ୍ନଟା କଲେ ଏକ ନମ୍ବର ପ୍ରଶ୍ନଟା ଆଚ୍ଛା ଦେଖ ଏଇଟା ପାଇଁ ଗୁଣିବା ପ୍ରଥମେ ଥ୍ରୀ ଏକ୍ସ ସ୍କୋୟାର ଇଣ୍ଟୁ ଟୁ ଏକ୍ସ ସ୍କୋୟାର ପ୍ରଥମେ ଗୁଣିଦେଲେ ତାପରେ କ'ଣ କରିବା ଥ୍ରୀ ଏକ୍ସ ସ୍କୋୟାରକୁ ଫାଇଭ ଏକ୍ସରେ ଗୁଣିବା ଥ୍ରୀ ଏକ୍ସ ସ୍କୋୟାର ଇଣ୍ଟୁ ଫାଇଭ ଏକ୍ସ ହେଲା ପ୍ଲସ୍ ତାପରେ କ'ଣ କରିବା ମାଇନସ ଫୋର ଏକ୍ସକୁ ଟୁ ଏକ୍ସ ସ୍କୋୟାର ଗୁଣିବା ଏଠି ଆମର ପାଞ୍ଚଟା ଷ୍ଟେପ୍ ଆସିବ ମାଇନସ ଫୋର ଏକ୍ସ ଇଣ୍ଟୁ
टू एक्स स्क्वायर गला तापर एटा को पडि एठी पडिया जहां में करतो जे जे एटा डाहन करतले जे बाम कर गला ताले कि कसे 3x स्क्वायर इनटू 3 3x स्क्वायर इनटू 3 प्लस माइनस 2 इनटू 2x स्क्वायर माइनस 2 इनटू 2x स्क्वायर माइनस 2 इनटू x स्क्वायर प्लस अब ये मंचता है बोलिए माइनस 4x इनटू 5x ये बोलते स्टेप कर गया ये तीन दा तापरे ये तक कर ले तापरे ए ये पढ़ छाड़ के ए तीन कर लिया मिसान कहते ना माइनस 4x इनटू 3 प्लस माइनस 2 इनटू 5x माइनस 2 इनटू 5x हला माइनस 4x इनटू 3 इनटू कहते ना माइनस 2 इनटू 5x ये बोलते हला तापरे प्लस कते ना माइनस 2 इनटू ए गला पास्ता गला ना एटा गोटे अरे ए2 एटा गोटे दुईटा ए2 एटा गोटे तीनटा एटा चारटा पास त कते हेला के देखिबा बुझिया में 3 दुने हेला कते 6 x 2 2 के 4 प्लस एटा कते 3 5 15 x क्यूब तापर एटा कते 4 दुने 8 माइनस 8 x क्यूब तापर प्लस ए देखिबा 3 3 9 x स्क्वायर तापर एटा कते देखो 2 दुने 4 माइनस अछि माइनस 4 x स्क्वायर तापर एटा कते एटा ही माइनस माइनस 4 5 એટલે माइनस 20 x स्क्वायर 20 x स्क्वायर माइनस फोर एक्स थ्री माइनस ट्वेल्व एक्स प्लस माइनस पांच दुनिया दस माइनस टेन एक्स ये दुटा प्लस के प्लस ना माइनस सिक्स दुरी छ माइनस सिक्स उत्तर पाइला बुझे तो जिते लिखा ना आम तो करें कम लिखा बुझे आगे बुझीद प्लस ये देख पंदर आठ लगे प्लस प्लस टाइम बड़ अच्छे सेभेन एक्स टूपर देख कोड़े चार चबीश माइनस चबीश रु नगले के तेर माइनस चेर पंदर ना चबीश रु नगले पंदर माइनस 15 एक्स स्क्वायर तापर एथि 12 10 22 दिटा का माइनस माइनस 22 एक्स माइनस 6 देखो बोल से देखो हे गला आज पाए एते थाव परवर्ती क्लास रे हम अधिक आलोचना करिवा धन्यवाद।